Thank you.
ଅତି ସୁସ୍ଥ ପାପ କରିଥିବା ଲୋକ ଅଧାର୍ମିକ ଲୋକଙ୍କ ହୃଦୟରେ ପରମେଶ୍ୱର ବାସ କରନ୍ତି ନାହିଁ ମଦ ପିଇବା ଲୋକ ସିଗରେଟ୍ ଟାଣିବା ଲୋକ ପୁଡ଼ିଆ ଖାଇବା ଲୋକ ଗାଞ୍ଜା ଚଢ଼ିବା ଲୋକ ଅନ୍ୟାୟ କାମ କରିବା ଲୋକ କେହି ମଧ୍ୟ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ ଏଥି ନିମନ୍ତେ ଯାହାର କର୍ଣ୍ଣ ଅତି ଶୁଣ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଜଲ୍ଦି ଆସିବାକୁ ଯାଉଅଛନ୍ତି ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନିକଟ କାହିଁକି ନା ପରମେଶ୍ୱରଙ୍କର ପୁତ୍ର ଅୟୁତ ଅୟୁତ ଲୋକେ ଲୋକେ କୋଟି ଦୂତଙ୍କ ସହିତ ଆଗମନ କରିବେ ସେଇ ପ୍ରଭୁ ଯୀଶୁ ମନୁଷ୍ୟ ଜାତିକୁ ସୃଷ୍ଟି କଲେ ଆଉ ମନୁଷ୍ୟ ଜାତି ପାପ କଲା ସେଇ ପାପରୁ ମୁକ୍ତି କରିବା ପାଇଁ ନିଜର ପରମେଶ୍ୱର ଆମମାନଙ୍କର ପରମେଶ୍ୱର ତାଙ୍କର ଅଦିତ ପୁତ୍ରଙ୍କୁ ଆମମାନଙ୍କୁ ଦାନ କଲେ କାରଣ ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ମନୁଷ୍ୟ ଜାତିମାନଙ୍କ ସହିତ ସହବାସ କଲେ ମୃତ୍ୟୁ ଭୋଗ କଲେ ପୁନରୁଦ୍ଧାନ କଲେ ଆଉ ମୃତ୍ୟୁରୁ ଉଠିଲା ପରେ ଚାଳିଶ ଦିନ ଚାଳିଶ ରାତି ଏହି ପୃଥିବୀ ପୃଷ୍ଠରେ ଥିଲେ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ ସିଏ ଅନନ୍ତ ଜୀବନ ପାଇବ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଜାତି ନିମନ୍ତେ ମୃତ୍ୟୁ ଭୋଗ କରିଅଛନ୍ତି ଏଥି ନିମନ୍ତେ ଶ୍ରେଣୀଗୁଡ଼ାର ଭାଇ ଏବଂ ଭଉଣୀମାନେ ଯାହାର କର୍ଣ୍ଣ ଅଛି ସେ ଶୁଣ ଆତ୍ମା ପବିତ୍ର ଆତ୍ମା କହୁଅଛନ୍ତି ମୋତେ ପବିତ୍ର ଆତ୍ମା କହୁଅଛନ୍ତି ଯାହାର କର୍ଣ୍ଣ ଅଛି ସେ ଶୁଣ ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନିକଟ ପରମେଶ୍ୱରଙ୍କ ବାକ୍ୟ ସଫଳ ହେଉଛି ପ୍ରଭୁ ଯୀଶୁ କହିଥିଲେ ଦେଖ ଆମେ ଆସିବା ସମୟରେ ରାଜ୍ୟ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ହେବ ଦେଶ ରାଜ୍ୟ ବିରୁଦ୍ଧରେ ଦୁର୍ଭିକ୍ଷ ପଡ଼ିବ ରାଜ୍ୟ ରାଜ୍ୟ ବିରୁଦ୍ଧରେ ମହାମାରୀ ହେବ ଆଜି ସେହି ପ୍ରକାର ପରିସ୍ଥିତିରେ ଆମେମାନେ ଗତି କରୁଅଛୁ ସେଇ ଏକମାତ୍ର ସୃଷ୍ଟିକର୍ତ୍ତା ମଣିଷ ଜାତିକୁ ଉଦ୍ଧାର କରିବେ ଏଥି ନିମନ୍ତେ ମୋର ଶ୍ରେମିଗୁଡ଼ା ବାସୀ ଗ୍ରାମ ଏବଂ ଭାଇ ଏବଂ ଭଉଣୀମାନେ ସମସ୍ତେ ଦୟାକରି ଶୁଣନ୍ତୁ ଆମେମାନେ ଆପଣମାନଙ୍କର ଭଲ ପାଇ କହୁଅଛୁ ମଦ ପିଅଛନ୍ତି ତ ଛାଡ଼ି ଦିଅନ୍ତୁ ଗୁଡ଼ିଆ ଖାଉଅଛନ୍ତି ତ ଛାଡ଼ି ଦିଅନ୍ତୁ ଗାଞ୍ଜା ଚଲୁଅଛନ୍ତି ତ ଅନ୍ୟାୟ କାମ କରୁଅଛନ୍ତି ତ ଛାଡ଼ି ଦିଅନ୍ତୁ ପ୍ରଭୁ ଯୀଶୁ ଜଲ୍ଦି ଆସିବାକୁ ଚଲାଇଛନ୍ତି ଯାହାର କର୍ଣ୍ଣ ଅଛି ସେ ଶୁଣୁ ମଦ ପିଇବା ଲୋକ ସିଗରେଟ୍ ଟାଣିବା ଲୋକ ଗୁଡ଼ିଆ ଦେବା ଲୋକ କିଏ ମଧ୍ୟ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ଆମେମାନେ ଶରୀରରେ ସ୍ୱାଧୀନ ପ୍ରାପ୍ତ ହେଲୁ ମହାତ୍ମା ଗାନ୍ଧୀ ଆମମାନଙ୍କୁ 70 ବର୍ଷ ପୂର୍ବରେ ସେ ଆମେମାନେ ଶରୀରରେ ଆମେମାନେ ସ୍ୱାଧୀନ ପ୍ରାପ୍ତ ହେଲୁ କି ଆମେମାନେ ଆମେ ନିଜର ଦେଶର ବାସ କରିବୁ ବୋଲି ଆଉ ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମେମାନେ ଆତ୍ମାରେ ଯେ ପ୍ରକାର ଆମେ ସ୍ୱାଧୀନ ପ୍ରାପ୍ତ ହେବୁ ଏଥି ନିମନ୍ତେ ତାଙ୍କର ଅଧିକ ପୁତ୍ରଙ୍କୁ ପଠାଇଲେ ପରମେଶ୍ୱର ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତ ପାପର ମୁକ୍ତ କଲେ ବାକ୍ୟରେ ଲେଖା ଅଛି କାରଣ ଆମେମାନେ ଯଦି ପାପ କରୁଅଛୁ ବୋଲି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ ତାହା ହେଲେ ସେ ଆମମାନଙ୍କର ପାପକୁ କ୍ଷମା କରିବା ନିମନ୍ତେ ଦୟାଳୁ ଏବଂ ପବିତ୍ର ଅଟନ୍ତି ତାଙ୍କର ପ୍ରେମ ଅନନ୍ତ କାଳସ୍ଥାୟୀ ତାଙ୍କର ଦୟା ଅନନ୍ତ କାଳସ୍ଥାୟୀ ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇବ ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ବିନଷ୍ଟ ହେବ ସେ ଜୀବନ ଦେଖିବ ନାହିଁ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ପାଇଁ ମରିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାରା ଜଗତ ପାଇଁ ମରିଥିଲେ ଯାହାର କର୍ଣ୍ଣ ଅଛି ସେ ଶୁଣ ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଜି ପ୍ରେମ କରୁଅଛନ୍ତି ଆପଣମାନଙ୍କୁ ଆଜି ଡାକୁଅଛନ୍ତି ଦୟାକରି ପ୍ଲିଜ୍ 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 ମୋର ସମୟ ଗ୍ରାମ ଏବଂ ଭାଇ ଭଉଣୀମାନେ ମୁଁ ପାପରେ ପତିତ ଥିଲି ମୁଁ ବହୁତ ଖରାପ ଭିଡ଼ିଓ ଦେଖୁଥିଲି ବହୁତ ଖରାପ କଥା ସବୁ ଭାବୁଥିଲି କିନ୍ତୁ ମୋତେ କିଏ ଉଦ୍ଧାର କରିପାରିଲେ ନାହିଁ ମୋର ଭାଇ ରୋଗରେ ପୀଡ଼ିତ ଥିଲା ମୋର ଭାଇକୁ କିଏ ସୁସ୍ଥ କଲେ ନାହିଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ କଲେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପାପରେ ଉଦ୍ଧାର କଲେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯାହା ଏବେ ସବୁ ଜାତି ମନୁଷ୍ୟ ଜାତିକୁ ପ୍ରଚାର କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ସମୟ ହୋଇଗଲା ସେମାନେ ମନ ପରିବର୍ତ୍ତନ କରନ୍ତୁ ଯଦି ଅସୁସ୍ଥ ଅଛନ୍ତି ଆମେ ତାଙ୍କୁ ସୁସ୍ଥ କରିବା ଦୁର୍ବଳ ଯଦି ଆମେ ତାଙ୍କୁ ବଳ ଦେବା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆପଣମାନଙ୍କୁ ବଳ ଦେବେ ଶକ୍ତିହୀନ ଲୋକମାନଙ୍କୁ ସେ କାନ୍ଥହୀନମାନଙ୍କ ଲୋକଙ୍କୁ ସେ ଶକ୍ତି ପ୍ରାପ୍ତ କରିବେ ଏଥି ନିମନ୍ତେ ଯାହାର କର୍ଣ୍ଣ ଅଛି ଶୁଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ ବିଷୟ ଭବିଷ୍ୟତ ବକ୍ତା କହୁଅଛନ୍ତି ସିଏ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଆମମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ ଆମର ମଙ୍ଗଳଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା ଆଉ ଆମେମାନେ ତାଙ୍କର ମୂଲ୍ୟ ଜାଣିପାରିଲୁ ନାହିଁ କିନ୍ତୁ ଏବେ ସମୟ ବହୁତ ଅଳ୍ପ ଅଛି ଏଥି ନିମନ୍ତେ ପରମେଶ୍ୱରଙ୍କର ଦାନକୁ ଜାଣନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହକୁ ଜାଣନ୍ତୁ ଯେ କେହି ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ ଏଥି ନିମନ୍ତେ ପ୍ଲିଜ୍ ଗ୍ରାମବାସୀ ମୋର ଭାଇ ଏବଂ ଭଉଣୀମାନେ ଦୟାକରି ମନ ପରିବର୍ତ୍ତନ କରନ୍ତୁ ପାପଠାରୁ ବାହାରି ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ ସିଏ ଆମମାନଙ୍କ ପାଇଁ ପାପରେ ମଲେ ସିଏ ଆପଣମାନଙ୍କର ଅପରାଧକୁ ସେ ଭରି ନେଲେ କୃଷରେ ଆଉ ସେ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ମୋତେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ ବୋଲି ମୁଁ ପୁନର୍ବାର ଅୟୁତ ଅୟୁତ ଲୋକେ ଲୋକେ କୋଟି କୋଟି ଭୂତ ସହିତ ଆରୋହଣ କରିବା ସମସ୍ତ ମନୁଷ୍ୟ ଜାତି ଦେଖିବ ଯେଉଁମାନେ ମୋତେ ମାରିଥିଲେ ସେଇମାନେ ମଧ୍ୟ ମୋତେ ଦେଖିବେ ବୋଲି ପ୍ରଭୁ ଯୀଶୁ କହୁଅଛନ୍ତି ସମସ୍ତ ଜାନୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆଣ୍ଟି ପାତିବ ଯୀଶୁ ଏହି
Amen.